ଉଜୁଡ଼ି ଗଲା ଏକର ଏକର କଦଳୀ ଚାଷ। ରାଜ୍ୟରେ ଅଦିନିଆ ବର୍ଷା ଓ ଝଡ଼ ତୋଫାନରେ 12ଟି ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ବେଳେ 50 ଏକରରୁ ଅଧିକ କଦଳୀ ଫସଲ ନଷ୍ଟ ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁ ପଞ୍ଚାୟତରେ ଏକର ଏକର କଦଳୀ ଫସଲ ନଷ୍ଟ। ଘଟଣାକୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ଗାଁରେ ପହଞ୍ଚି ପାରୁନାହାନ୍ତି ସରକାରୀ ଅଧିକାରୀ। ଲକ୍ଷ ଲକ୍ଷ ଟଙ୍କାର ଫସଲ କ୍ଷତି ହୋଇଥିବା ବେଳେ ଚାଷୀ ଏବେ ଚିନ୍ତାରେ, କେମିତି ଶୁଝିବେ ଋଣ ଟଙ୍କା। 18 ତାରିଖ ରାତିରେ ଯେଉଁ ଝଡ଼ ବତାସ ହେଲା, ସେଥିରେ ଲୋକ ଶୋଇଥିବା ଅବସ୍ଥାରେ ଲୋକ ବି ଜାଣିନାହାନ୍ତି, ସକାଳୁ ପଦାକୁ ଆସିଲା ବେଳକୁ ସବୁ ଛନଛତ୍ର ହୋଇଯାଇଛି। ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହୋଇଛି, ସେ ଚିଲିକାର ଜଣେ ବ୍ୟବସାୟୀ, ସେ ଆସିକରି ପ୍ରତ୍ୟେକ ଚାଷୀକୁ 20, 30, 40, 50 ସବୁ ସାର ଔଷଧ ବିହନ ପାଇଁ ଆଗଲା ସବୁ। ଜଣେ ବେପାରୀ ଚିଲିକାରୁ ଆସିକରି ଆଡ଼ଭାନ୍ସ ଦେଇଥିଲେ, ସେ ଜମା ବାଡ଼ିରେ ମୋର କଦଳୀ ଗଛ ଗୋଟେ ବି ନାହିଁ, ସବୁ ସଫା ଖାନ୍ଦି ପଡ଼ିକିରି ଅଧାରୁ କମ୍ ହେଇଥିଲା, ଅଧା ବି ହେଇନଥିଲା। ତେଣୁ ମୁଁ ବର୍ତ୍ତମାନ ଲୋନ୍ରେ ବୁଡ଼ି ରହିଛି, ଯଦି କିଛି ସରକାରୀ ସହାୟତା ନ ଦିଆଯାଏ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ। ଉଜୁଡ଼ି ଗଲା ଫସଲ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ, ଯଦି ସରକାରୀ ଅଧିକାରୀ ଘଟଣାର ତଦନ୍ତ ନ କରନ୍ତି ତେବେ ଆତ୍ମହତ୍ୟାର ଚେତାବନୀ ଦେଇଛନ୍ତି ଚାଷୀ। ଜଣେ ଚିଲିକାରୁ ଆସିକି ଗୋଟେ ବେପାରୀ ଆମକୁ ଦେଇଥିଲା କଦଳୀ ଉଧାରି ଆକାରରେ, ତମେ ନେଇ କଦଳୀ ଚାଷ କର ମୁଁ ନେବି ବୋଲି, ତା ପଇସା ବି ସଜିବାକୁ ନିଅନ୍ତୁ ପୁରା। ଏହା କେହି କୌଣସି ବିଘା ବୋଇ କେହି ଦେଖି ଆସିବାର କେହି କୌଣସି ଇଏ ନାହିଁ। ସରକାର ଦାବି କହିଲେ ସରକାର ଆମେ ଯଦି ନ ଇଏ ଆମକୁ ଆମ ପଦକ୍ଷେପ ତ ନ ନିଆ ଆନ୍ଦୋଳନ କରିବା ଚାଷୀମାନେ ବାଧ୍ୟ ହଉ। ବାସ୍ତବ କଥା ହେଲା, ଉଦ୍ୟାନ ବିଭାଗ ଆଜିକୁ 4 ଦିନ ହେବ ଚେଇଁ ଶୋଇଛି ଏବଂ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଯଦି ଉଦ୍ୟାନ ବିଭାଗ ଆଗାମୀ ଦିନରେ ଗାଁରେ ନ ପହଞ୍ଚି, ତଦାରଖ ନ କରେ ଏବଂ ତାଙ୍କର କ୍ଷତିପୂରଣ ନ ଦିଏ, ଚାଷୀମାନେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।